ନମସ୍କାର ମୁଁ ନିହାର, ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ଏହି ଭଜନ ଦେଖିବା, ତାପରେ ଖବରକୁ ଯିବା। ଜୟ ଜୟ ମହାବୀର ବଜରଙ୍ଗ ବଲି, ଜୟ ଜୟ ମହାବୀର ବଜରଙ୍ଗ ବଲି, ବଜରଙ୍ଗ ବଲି ମୋରି ନାଭ ଚଲି, ଜୟ ଜୟ ମହାବୀର ବୋଲୋ ବଜରଙ୍ଗ ବଲି କି। ଖବର ଆରମ୍ଭ କରିବା, ହେଲେ ତା ପୂର୍ବରୁ ନଜର ପକାଇବା ଆଜିର ହେଡ୍‌ଲାଇନ୍ସ ଉପରେ। ପାଞ୍ଚ ମାସ ପରେ ସମ୍ବଲପୁରରେ ଖୋଲିବ ସମସ୍ତ ସରକାରୀ ଅନୁଷ୍ଠାନ, ହେଲେ ବନ୍ଦ ରହିବ କୋର୍ଟ କଚେରୀ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଜାରି। ବିଜେପି ଫୋକସରେ ଓଡ଼ିଶା, କୋଡ଼ିଏରେ ଓଡ଼ିଶା ଆସୁଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଭବାନୀପାଟଣାରେ ସଭା। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବି, ଆସନ୍ତା ଏକୋଇଶରେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା, ବିଜେପିର ନୈତିକ ସମର୍ଥନ। ମହାରାଷ୍ଟ୍ରରେ ଆସନ ବୁଝାମଣା, ଲୋକସଭାରେ ବିଜେପି 25 ଓ ଶିବସେନା 23 ସିଟ୍ରେ ଲଢ଼ିବ, ବିଧାନସଭାରେ 50-50। ଆକ୍ସନ ମୁଡ୍ରେ ଅଜୟ ଦେବଗନ ପୁଲୱାମା ଘଟଣାରେ ନେଲେ କଡ଼ା ନିଷ୍ପତ୍ତି, ପାକିସ୍ତାନରେ ରିଲିଜ ହେବନି ଟୋଟାଲ ଧମାଲ ଫିଲ୍ମ। ଏବେ ସମ୍ପୂର୍ଣ୍ଣ ଖବର। ଦୀର୍ଘ ପାଞ୍ଚ ମାସ ହେଲା ସମ୍ବଲପୁରରେ ବନ୍ଦ ରହିଥିବା ସମସ୍ତ ସରକାରୀ ଅନୁଷ୍ଠାନ ଆଜିଠାରୁ ଖୋଲିବାକୁ ଯାଉଛି, କିନ୍ତୁ କୋର୍ଟ କଚେରୀ ପୂର୍ବ ଭଳି ବନ୍ଦ ରହିବ। ଏନେଇ ଗତକାଲି ବସିଥିବା ଓକିଲ ସଂଘ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜିଲ୍ଲାରେ ଗତ ସେପ୍ଟେମ୍ବର 5ରୁ ଓକିଲ ସଂଘ ଆନ୍ଦୋଳନ କରିଆସୁଥିଲା। କୋର୍ଟ କାର୍ଯ୍ୟ ବର୍ଜନ କରି ଧାରଣା ଦିଆଯାଉଥିଲା, ଏପରିକି ସମସ୍ତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଥିଲା, ଯାହାଦ୍ୱାରା ସାଧାରଣ ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହାକୁ ନଜରରେ ରଖି ଓକିଲ ସଂଘ ଗତକାଲି ବୈଠକରେ ସରକାରୀ କାର୍ଯ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛି। ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ଆସନ୍ତା 21 ତାରିଖରେ ଦେଇଥିବା ଓଡ଼ିଶା ବନ୍ଦ ଡାକରାକୁ ବିଜେପି ସମର୍ଥନ ଦେବ ବୋଲି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଘୋଷଣା କରିଛନ୍ତି। ଶ୍ରୀ ପଣ୍ଡା କହିଛନ୍ତି ଯେ କୃଷକ ସଂଗଠନ ଦେଇଥିବା ବନ୍ଦ ଡାକରାକୁ ବିଜେପି ନୈତିକ ସମର୍ଥନ ଜଣାଉଛି। ଗଣତନ୍ତ୍ରରେ ମତ ରଖିବା ଓ ଗଣତାନ୍ତ୍ରିକ ପ୍ରତିବାଦ କରିବା ସମସ୍ତଙ୍କର ମୌଳିକ ଅଧିକାର। ବିଭିନ୍ନ ସମୟରେ ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଚାଷୀମାନେ ଭୁବନେଶ୍ୱର ଆସି ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ କରିବାକୁ ଆସୁଥିଲେ ମଧ୍ୟ ଅଗଣତାନ୍ତ୍ରିକ ଭାବେ ସେମାନଙ୍କୁ ପୋଲିସ ମାଧ୍ୟମରେ ମାଡ଼ ମରାଇ ସହର ଭିତରକୁ ପୁରାଇ ଦିଆଯାଉନି। ଶକ୍ତି ପ୍ରୟୋଗ କରି ଚାଷୀଙ୍କ ଗଣତନ୍ତ୍ର ଆନ୍ଦୋଳନର କଣ୍ଠରୋଧ କରିବା ବଦଳରେ ସେମାନଙ୍କ ସହ ଆଲୋଚନା କରାଯିବା ବାଞ୍ଛନୀୟ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ବିଜେପି ଫୋକସରେ ଓଡ଼ିଶା, ଏନେଇ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି ଦଳର ହେଭିୱେଟ୍ ନେତା। ରବିବାର କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଗସ୍ତରେ ଆସି ଭଦ୍ରକ ରାଣୀତାଲରେ ବୁଥସ୍ତର ନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ, ଆଉ ଏବେ ରାଜ୍ୟରେ ନବୀନ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଓଡ଼ିଶା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଫେବୃଆରୀ 20ରେ ଯୋଗୀ ଭବାନୀପାଟଣା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ଲାଲ ବାହାଦୂର ଷ୍ଟାଡିୟମରେ କାର୍ଯ୍ୟକର୍ତ୍ତାଙ୍କ ସମାବେଶରେ ଯୋଗଦେବେ। ଏହାପରେ 2ଟାରେ ଖୋର୍ଦ୍ଧା ନାଚୁଣୀ ହାଇସ୍କୁଲ ପଡ଼ିଆରେ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ହେବା ପରେ ଯୋଗୀଙ୍କର ଏହା ଦ୍ୱିତୀୟ ଓଡ଼ିଶା ଗସ୍ତ, ଏନେଇ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ଜଣେ ଯୁବତୀ ସୁର ବାବାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ପୁଣି ବାବାଙ୍କ ଅଡୁଆ ବଢ଼ିଛି। ସୁର ବାବାଙ୍କୁ କମିଶନରେଟ୍ ପୋଲିସ ନୋଟିସ୍ କରିଛି, ତାଙ୍କୁ 7 ଦିନ ଭିତରେ ବାଲିପାଟଣା ଥାନାରେ ହାଜର ହେବାକୁ ପୋଲିସ କହିଛି। ରବିବାର ପୋଲିସ ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମରେ ତନାଘନା କରିଥିଲା। ଆଶ୍ରମର CCTV ଫୁଟେଜ୍ ଯାଞ୍ଚ କରିବା ସହ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଥିଲେ କମିଶନରେଟ୍ ପୋଲିସ। ଯଥେଷ୍ଟ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆସନ୍ତା 22 ତାରିଖରେ ବସିବ ଆନ୍ତଃରାଜ୍ୟ ପୋଲିସ ସମନ୍ୱୟ କମିଟି ବୈଠକ। ଏଥିରେ ପଡ଼ୋଶୀ ରାଜ୍ୟର ପୋଲିସ ଡିଜି ଓ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ମାଓ ଅଧିଷ୍ଠିତ ଜିଲ୍ଲାରେ ନିର୍ବାଚନ ପରିଚାଳନା ନେଇ ପଡ଼ୋଶୀ ରାଜ୍ୟର ପୋଲିସ ଗ୍ରେହାଉଣ୍ଡ CRPFର ସମନ୍ୱୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ମାଓ ହିଂସା, ଅପରାଧିକ କାର୍ଯ୍ୟକଳାପ, ନିଶା କାରବାର, ଟଙ୍କା ବାଣ୍ଟିବା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପଡ଼ୋଶୀ ରାଜ୍ୟ ସହ ଆଲୋଚନା କରାଯିବ। ନିକଟରେ ଓଡ଼ିଶା ଗସ୍ତରେ ଆସି ରାଜ୍ୟରେ ନିର୍ବାଚନ ସମ୍ପର୍କିତ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଥିଲେ ନିର୍ବାଚନ କମିଶନ। ଏହାପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମନ୍ୱୟ କମିଟି ବୈଠକ ବସୁଛି। ଛତିଶଗଡ଼ PCCର ଇସ୍ତାହାରକୁ ଓଡ଼ିଶା PCC ଅନୁସରଣ କରିବ। ଏନେଇ ଛତିଶଗଡ଼ରୁ ନେତା ଆସି ରାଜ୍ୟ କଂଗ୍ରେସ ନେତାଙ୍କୁ ଟ୍ରେନିଂ ଦେବା ପାଇଁ ଆସିଛନ୍ତି। ଛତିଶଗଡ଼ରୁ ଏକ ଟିମ୍ ଆସି ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ବର୍ଗର ଲୋକଙ୍କ ସହ ଭେଟି ମତାମତ ସଂଗ୍ରହ କରୁଛନ୍ତି, ଆଉ ଏହି ମତାମତ ଆଧାରରେ ଇସ୍ତାହାର ପ୍ରସ୍ତୁତ କରିବ ଦଳ। ଗତ ସପ୍ତାହରେ ଛତିଶଗଡ଼ ନେତାଙ୍କ ସହ ଜଗତସିଂହପୁର ଅଞ୍ଚଳରେ ବିଭିନ୍ନ ସଂଗଠନ ସହ ଆଲୋଚନା କରିଥିଲେ PCC ସଭାପତି ନିରଞ୍ଜନ ପଟ୍ଟନାୟକ ଓ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ଏହିପରି 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ ମତାମତ ସଂଗ୍ରହ କରାଯିବା ପରେ ପ୍ରସ୍ତୁତ ହେବ କଂଗ୍ରେସର ଇସ୍ତାହାର। ଏଥିପାଇଁ 21 ଜଣ ନେତାଙ୍କୁ ସଂଯୋଜକ ଭାବେ ଚୟନ କରିଛି ଇସ୍ତାହାର କମିଟି।
ମାଟ୍ରିକ୍ ପରୀକ୍ଷା ନେଇ ସଚିବାଳୟରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ନେତୃତ୍ୱରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଦିତ୍ୟ ପ୍ରସାଦ ପାଢ଼ୀ ଗଣଶିକ୍ଷା ସଚିବ ଓ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ଉପସ୍ଥିତ ରହି ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ 30 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ପରୀକ୍ଷା ଶୃଙ୍ଖଳିତ ଓ ସୁରକ୍ଷିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା ଦିନ ସକାଳୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ 2953 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 587,720 ଛାତ୍ରଛାତ୍ରୀ। କୁଲଭୂଷଣ ଯାଦବ ମାମଲାରେ ଗତକାଲିଠାରୁ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରେ ସାର୍ବଜନୀନ ଶୁଣାଣି ଆରମ୍ଭ ହୋଇଛି। ଚାରିଦିନିଆ ଶୁଣାଣିର ପ୍ରଥମ ଦିନରେ ଭାରତ ନିଜର ପକ୍ଷ ରଖିଥିଲା। ଭାରତର ପକ୍ଷ ରଖିଥିଲେ ବରିଷ୍ଠ ଆଇନଜୀବୀ ହରିଶ ସାଲ୍ଭେ। ପାକିସ୍ତାନ ସୈନ୍ୟ ଅଦାଲତରେ ଯାଦବଙ୍କ ମାମଲାର ଶୁଣାଣି ପ୍ରକ୍ରିୟା ଠିକ୍ରେ ହୋଇନାହିଁ, ତେଣୁ ତାକୁ ରଦ୍ଦ କରାଯାଉ ବୋଲି ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଯାଦବଙ୍କୁ କନ୍ସୁଲାର ଆସେସ୍ ଦିଆଯାଇନଥିଲା, ଯାହା ଭିଏନ୍ କନ୍ଭେନ୍ସନ୍ର ଉଲ୍ଲଂଘନ। ଯାଦବଙ୍କ ବିରୋଧରେ କ'ଣ ନିର୍ଦ୍ଦିଷ୍ଟ ଅପରାଧ ରହିଛି, ତାଙ୍କ ବିରୋଧରେ କ'ଣ ଯାଞ୍ଚ ହେଲା, ତାହା ପାକିସ୍ତାନ କହୁନାହିଁ। ଏହାସହ ଯାଦବଙ୍କୁ ନିଜ ପକ୍ଷ ରଖିବାକୁ ଓକିଲ ମଧ୍ୟ ଦିଆଯାଇନଥିଲା। ଏସବୁ ସତ୍ତ୍ୱେ ତାଙ୍କୁ ଦଣ୍ଡିତ କରିବା ନ୍ୟାୟସଙ୍ଗତ ନୁହେଁ ବୋଲି ଭାରତ କହିଛି। 2017 ଏପ୍ରିଲରେ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନ ସାମରିକ କୋର୍ଟ ମୃତ୍ୟୁଦଣ୍ଡ ଦେଇଥିଲେ। ସେହି ବର୍ଷ ମେ ମାସରେ ଆଇସିଜେରେ ଆବେଦନ କରିଥିଲା ଭାରତ। କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମାମଲା ବିଚାର ନ ସରିବା ଯାଏ ଯାଦବଙ୍କୁ ଦଣ୍ଡିତ କରାଯାଇପାରିବ ନାହିଁ। ଆସନ୍ତା ଲୋକସଭା ନିର୍ବାଚନ ନେଇ ବିଜେପି ଏବଂ ଶିବସେନା ମଧ୍ୟରେ ମେଣ୍ଟ ନେଇ ବୁଝାମଣା ହୋଇଛି। 48 ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ବିଜେପି 25 ଲୋକସଭା ଆସନରେ ନିଜର ପ୍ରାର୍ଥୀ ଦେବାକୁ ଥିବାବେଳେ ଶିବସେନା 23 ଆସନରେ ପ୍ରାର୍ଥୀ ଦେବ। ଏହାସହ ବର୍ଷ ଶେଷରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଉଭୟ ଦଳ ବରାବର ଆସନରେ ନିର୍ବାଚନ ଲଢ଼ିବେ। ଏନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ରବିବାରଠାରୁ ଲାଗିଥିବା ଘମାଘୋଟ ଲଢ଼େଇ ସହ ଗୁଳି ବିନିମୟ ପରେ ଶେଷରେ ପୁଲୱାମା ଆତଙ୍କବାଦୀ ଆକ୍ରମଣର ବଦଲା ନେଇଛି ଭାରତୀୟ ସେନା। ସୁରକ୍ଷା କର୍ମୀଙ୍କ ଗୁଳିରେ ପୁଲୱାମା ଆତଙ୍କବାଦୀ ହମଲାର ମାଷ୍ଟର ମାଇଣ୍ଡ ତଥା ଜୈସେ ମହମ୍ମଦର ଟପ୍ କମାଣ୍ଡର ଗାଜି ରସିଦ୍ ନିପାତ ହୋଇଛି। ଗାଜି ସହ ସୁରକ୍ଷାକର୍ମୀଙ୍କ ଗୁଳିରେ ଆଉ 2 ଆତଙ୍କବାଦୀ ଟଳିଛନ୍ତି। ହେଲେ ଅପରେସନ୍ ଗାଜି ପାଇଁ ଭାରତୀୟ ସେନାକୁ ବହୁମୂଲ୍ୟ ଦେବାକୁ ପଡ଼ିଛି। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ସମୟରେ 5 ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ମେଜର ମଧ୍ୟ ରହିଛନ୍ତି। ସେହିପରି ଏହି ଏନ୍କାଉଣ୍ଟରରେ ଜଣେ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଭାରତ ଗୋଟିଏ ପରେ ଗୋଟିଏ କଡ଼ା ନିଷ୍ପତ୍ତି ନେଇ ଚାଲିଛି। ବଲିଉଡ୍ ଇଣ୍ଡଷ୍ଟ୍ରି ମଧ୍ୟ ପାକିସ୍ତାନୀ କଳାକାରଙ୍କ ବହିଷ୍କାର କରିଦେଇଛି। ତେବେ ଏଥିମଧ୍ୟରେ ବଲିଉଡ୍ ଅଭିନେତା ଅଜୟ ଦେବଗନ୍ ତାଙ୍କ ଅପ୍କମିଂ ଫିଲ୍ମ ଟୋଟାଲ୍ ଧମାଲ୍ ପାକିସ୍ତାନରେ ରିଲିଜ୍ ହେବ ନାହିଁ ବୋଲି ଘୋଷଣା କରିଛନ୍ତି। ଅଜୟ ଦେବଗନ୍ ନିଜ ଟ୍ୱିଟର ହ୍ୟାଣ୍ଡେଲ୍ରେ ଏହି ଘୋଷଣା କରିଛନ୍ତି। ସେ ଲେଖିଛନ୍ତି ଯେ ବର୍ତ୍ତମାନ ସ୍ଥିତିକୁ ଦେଖି ଟୋଟାଲ୍ ଧମାଲ୍ର ପୂରା ଟିମ୍ ନିଷ୍ପତ୍ତି ନେଇଛନ୍ତି ଯେ ସିନେମାକୁ ପାକିସ୍ତାନରେ ରିଲିଜ୍ କରାଯିବ ନାହିଁ। ସେପଟେ ସଲମାନ ଖାନ୍ ମଧ୍ୟ ନିଜର ପ୍ରଡକ୍ସନ୍ ହାଉସ୍ ଫିଲ୍ମରୁ ଅତିଫ୍ ଅସ୍ଲାମ୍ଙ୍କ ଗୀତକୁ ହଟାଇ ଦେଇଛନ୍ତି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।